ଥରାଏ ଶୁଭ। ଓଁ ଭୂ ସ୍ୱାହା ଇଦଂ ଭୂ। ହୋମ କୁଣ୍ଡରେ ଘୃତାହୁତି ଦିଅ। କିଏ ସେ ବିପନ୍ନା? କିଏ ମତେ ବାରମ୍ବାର ଦରଦି କରିଥାଏ କୃଷ୍ଣ କୃଷ୍ଣ ବୋଲି ଡାକୁଛି? ଇଏ କଣ ହଉଛି କୃଷ୍ଣ? ବାରମ୍ବାର ଅନ୍ୟ ମନସ୍କ ରହି ମନ୍ତ୍ର ଉଚ୍ଚାରଣ ବେଳେ ଯଜ୍ଞ କାର୍ଯ୍ୟରେ ବିଘ୍ନ ଘଟାଉଛ କାହିଁକି? କୃଷ୍ଣ, ଏ ଯଜ୍ଞସ୍ଥଳ ତ୍ୟାଗ କରି ତୁ ଅନ୍ୟତ୍ର ଯାଇପାରିବୁ ନାହିଁ, ଏହା ମୋର ଆଦେଶ। ପିତାମହ, ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ଭୂ ସ୍ୱାହା ଇଦଂ ଭୂ। ନିଅ ଶ୍ରୁବରେ ଘୃତ ଧର, ଘୃତ ଧର କୃଷ୍ଣ। ମୁଁ ନିରୁପାୟ ପିତାମହ, ମୁଁ କ୍ଳାନ୍ତ, ମୋର ବିଶ୍ରାମ ଲୋଡ଼ା। ମୁଁ ଚାହେଁ ବିଶ୍ରାମ। ବେଶ, କିଛି କ୍ଷଣ ବିଶ୍ରାମ ନେଇ ଚିତ୍ତ ସ୍ଥିର କର। ଘାଗୁଡ଼ି, ମୁଣ୍ଡରେ କେକି ପୁଛ,